ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମ। କୌଣସି କାମକୁ ଆରମ୍ଭ କରିବାରେ ଆନନ୍ଦିତ ହେବାରେ କିଛି ଲାଭ ନଥାଏ। ଆରମ୍ଭ କରିଦେବାଟା ଭଲ ଅଛି, କିନ୍ତୁ ଆମେ କେତେ ପର୍ଯ୍ୟନ୍ତ ସେ କାର୍ଯ୍ୟଟିକୁ ତ୍ୱରାନ୍ୱିତ କରିପାରୁଛେ। ଯେମିତି ସମ୍ପର୍କ ବାନ୍ଧିବାଟା ବଡ଼ କଥା ନୁହେଁ, ସମ୍ପର୍କର ମର୍ଯ୍ୟାଦା ରଖିବାଟା ବଡ଼ କଥା। ଆଜି ଗୋଟିଏ ଶବ୍ଦ ମୁଁ ଆପଣମାନଙ୍କ ପାଇଁ ଛାଡ଼ିବି, ମର୍ଯ୍ୟାଦା। ପ୍ରତ୍ୟେକ କଥାର ମର୍ଯ୍ୟାଦା ଥିବା ଦରକାର, ପ୍ରେଷ୍ଟିଜ। ଏ ଶବ୍ଦ କେବଳ କାହାକୁ ସମ୍ମାନିତ କରିବା ପାଇଁ ଉଦ୍ଦେଶିତ ନୁହେଁ, ଜୀବନଶୈଳୀ ଭିତରେ ମଧ୍ୟ, କର୍ମଜୀବନ ଭିତରେ ମଧ୍ୟ ଏ କଥାର ତତ୍ତ୍ୱ ଆସିଛନ୍ତି। ଆମେ ପାଠ ପଢ଼ୁଛେ, ପାଠକୁ କେତେ ମର୍ଯ୍ୟାଦା ଦେଉଛେ। କେବଳ ପାଠ ପଢ଼ିବା, ପଢ଼ିକିରି ପାସ୍ କରିଯିବା, ଏତିକିରି କଥା ସରିଗଲେ ସେ ପିଲା ଭଲ ମଣିଷ ହୋଇପାରିବନି। ପ୍ରତ୍ୟେକ କାମକୁ ଯଦି ଆମେ ମର୍ଯ୍ୟାଦା ପ୍ରଦାନ କରିବା, କେବଳ ଆଶାକୁ ଛାଡ଼ି ଦେଇକିରି, ଆଶା ଅସୁମାରୀ, ଆଶାର କେବେ ଅନ୍ତ ନଥାଏ, ଆଶାକୁ ସସୀମ କରିକି ନିଜର ଜୀବନକୁ ଯେଉଁଦିନ ଆମେ ମର୍ଯ୍ୟାଦା ଦେବା ଶିଖିବା, ସେଇଦିନ ଜୀବନଶୈଳୀରେ ପରିବର୍ତ୍ତନ ହୋଇଯିବ ଏବଂ ଆମେ ଶିଖିଯିବା ବଞ୍ଚିବାର କଳା। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଶ୍ୱିନ ମାସ ଶୁକ୍ଲପକ୍ଷ 11/10/2019 ଶୁକ୍ରବାର, ଚନ୍ଦ୍ରମା କୁମ୍ଭ ରାଶିରେ ରାତି 10:26 ପର୍ଯ୍ୟନ୍ତ ରହିବେ, ତାପରେ ମୀନ ରାଶିକୁ ଯାଉଛନ୍ତି। ତିଥି ତ୍ରୟୋଦଶୀ, ରାତି 10:19 ପରେ ଚତୁର୍ଦ୍ଦଶୀ ହେବେ। ନକ୍ଷତ୍ର ପୂର୍ବ ଭାଦ୍ରପଦ, 5:09 ପରେ ଉତ୍ତର ଭାଦ୍ରପଦ ହେବେ। ନିଶାନ୍ତ 5:09 ପରେ ମାନେ ସକାଳୁ, ଏବଂ ରାହୁକାଳ ଆରମ୍ଭ ହେଉଛନ୍ତି ଦିନ 10:05 ସରିବେ 11:33। ଅମୃତବେଳା 5:43-6:30 ପର୍ଯ୍ୟନ୍ତ ରହିବେ। ପୁନଶ୍ଚ 7:16-9:36 ପର୍ଯ୍ୟନ୍ତ ରହିବେ। ଆଜିର ଦିନରେ ମହେନ୍ଦ୍ରବେଳା ନାହାନ୍ତି, ଶୁଦ୍ଧ ଶୁଭ ସମୟ, ଯାହା ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ। 5:43-6:30, 7:16-8:38 ସକାଳ। ଘାତଚନ୍ଦ୍ର ଆଜି ମିଥୁନ ମୀନରାଶିର, ରାତି 10:26 ପର୍ଯ୍ୟନ୍ତ ରହିବେ, ତାପରେ ଧନୁରାଶିର ହେବେ। ଘାତବାର ବିଚ୍ଛା ଧନୁ ଓ ମୀନରାଶି ପାଇଁ ଆଜି ମଧ୍ୟ ରହୁଛନ୍ତି। ଶୁଭକର୍ମ ସମ୍ପର୍କରେ ବର୍ଣ୍ଣିତ ଅଛି ଯେ ଆଜି ପୂର୍ବ ଭାଦ୍ରପଦ ନକ୍ଷତ୍ର ହେତୁ ନକ୍ଷତ୍ର ଧ୍ୟାନ ସେଦିନ, ତାମାନେ 5:27 ପର୍ଯ୍ୟନ୍ତ, 5:09 ପର୍ଯ୍ୟନ୍ତ ରହୁଛନ୍ତି। ତା ଅର୍ଥ ଆଜିର ଦିନରେ କୌଣସି ଶୁଭ କାର୍ଯ୍ୟ ଆପଣ କରିବେନି, ଆଜିର ଦିନରେ ଶୁଭ କାର୍ଯ୍ୟ କରିବା ପାଇଁ କୌଣସି ବିଧିବିଧାନ ନାହିଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କୁମ୍ଭ, ରାତି 10:26 ପରେ ମୀନରାଶି ହେବେ, ଏବଂ ନକ୍ଷତ୍ର ରହିବେ ଉତ୍ତର ଭାଦ୍ରପଦ ନକ୍ଷତ୍ର। ଏଇଟା ଥିଲା ପଞ୍ଜିକାର କଥା। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷରାଶି ପାଇଁ କାର୍ଡ଼ ଆସୁଛନ୍ତି, ଜଜ୍ମେଣ୍ଟ କାର୍ଡ଼ ଆସୁଛନ୍ତି, ଦର୍ଶନ ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ବହୁତ ବଡ଼ ଆଶା ଆପଣଙ୍କର ସଫଳ ହେବାକୁ ଯାଉଛନ୍ତି। ଆର୍ଥିକ ଉନ୍ନତି ସହିତ ଶାରୀରିକ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ଲାଭ କରିବେ। ଆପଣଙ୍କ ସହିତ ଆଜି ନ୍ୟାୟ ବିଚାର ହେବାର ଅଛି। ଅନେକ ଦିନର ଇଚ୍ଛା, ଅନେକ ଦିନର ଆଶା ଆଜି ଚରିତାର୍ଥ ହେବ। ଜୀବନଶୈଳୀରେ ପରିବର୍ତ୍ତନ କରିବେ ଆପଣ। ଦର୍ଶନ କାର୍ଡ଼, ନୂତନ ସୂର୍ଯ୍ୟୋଦୟର କଥା ଏ କାର୍ଡ଼ ବ୍ୟକ୍ତ କରିଥାନ୍ତି। କିଛି ନୂଆ ପ୍ଲାନିଂ ଆଜିର ଦିନରେ ଆପଣଙ୍କ ଦ୍ୱାରା ହୋଇପାରେ। ପ୍ରତିକାର ସ୍ୱରୂପ ଆଜି ସୁନ୍ଦରକାଣ୍ଡର କିଛି ଅଂଶ ପାଠ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଯିବା ବୃଷ ରାଶିକୁ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ, ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍, ନାଇଟ୍ ଅଫ୍ କପ୍ସ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ବୁଲାବୁଲିରେ ସମୟ ଅତିବାହିତ ହେବ, ଦୂର ସ୍ଥାନକୁ ଯାତ୍ରା କରିବାର ଅବସର ମିଳିପାରେ। ସୌଭାଗ୍ୟ ଶ୍ରୀବୃଦ୍ଧିର କଥା ମଧ୍ୟ ଦେଖାଯାଉଛନ୍ତି। ପତିପତ୍ନୀଙ୍କ ଭିତରେ ମଧୁର ସମନ୍ୱୟ ପ୍ରତିଷ୍ଠା ହେବ। କାହା ସହିତ ବ୍ୟକ୍ତିଗତ ଭାବରେ ସମ୍ପର୍କର ବୃଦ୍ଧି ପାଇବ, କିନ୍ତୁ ଆଜିର ଦିନଟି କର୍ମକ୍ଷେତ୍ର ପାଇଁ ଡେଡିକେଟେଡ଼ ରହିବ। କର୍ମପ୍ରାପ୍ତି, କର୍ମକ୍ଷେତ୍ରରେ ଉନ୍ନତି, କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ପ୍ରାପ୍ତି, ଏମିତି ସବୁ କଥା ଦେଖାଯାଉଛନ୍ତି, ଏବଂ ଅନ୍ୟମାନଙ୍କୁ ଆପଣ ଆଜି ସ୍ନେହ ମମତାରେ ବାନ୍ଧି ରଖିବେ। ପ୍ରତିକାର ସ୍ୱରୂପ କିଛି ମହୁ ଆଜି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ। ଏବେ ମିଥୁନ ରାଶିକୁ ଯିବା।
मिथुन राशि पाई कार्ड आसुचंती किंग ऑफ सोर्स आउ स्ट्रेंथ कार्ड शुभंक पांच शुभ रंग सबुज भाग्य रहिबे 55%। व्यक्तिगत जीवन भल रहिबो, स्वास्थ्यगत सचेतनतार आवश्यकता नाही। आर्थिक दिग भल रहिबो, लव रोमांस पे दिन उपयोग आपण करिपारिबे। विद्यार्थी माने पाठ पढ़ारे मन निजोग करिबे। नवम भाव चंद्रमा कुंभ राशि रे आज निजर व्यक्तिगत सामर्थ्य को प्रतिपादित करिवारे आपण सफल हेबे। निजोको आपण प्रूफ करिबे अन्य मानंक पाखरे। स्ट्रेंथ कार्ड आपणकर योग्यता को प्रतिपादन करिवे। जॉब पई आपण जिते इच्छा सेते आज ट्राए करंतु सफल हेबे। किंग ऑफ सोर्स हृदय कथा कही थांती, हृदय रे हृदय को मिसेवार कथा कही थांती। आज भांगी जाइतिबा संपर्क जोड़ी हेबो। भातृ प्रेम भग्नी प्रेम एवं पितृ प्रेमर दिन टी आज प्रतिकार स्वरूप आपनकु बेसन रे प्रस्तुति लड़ू गणेश भगवान को भोग लगेबार अछि। एबे जीवा कर्कट राशि को। कर्कट राशि पाई कार्ड आसुचंती टेम्परेंस कार्ड एवं टू ऑफ सोर्स कार्ड शुभंक पांच शुभ रंग सबुज भाग्य रहिबे 50%। व्यक्तिगत जीवन भल रहिबो, स्वास्थ्यगत सचेतनतार आवश्यकता अछंती। आर्थिक दिग भल रहिबो, लव रोमांस पे दिन उपयोग आपण करिपारिबे। विद्यार्थी माने पाठ पढ़ा मन नियोग करिबे। टेम्परेंस कार्ड इंडिकेट करती जे आपण सात रंग इंद्रधनु जमी थाए आप जीवन रे रंग भरवाक चेष्टा करेंगे। कौन सी एक कथा को पुणि थे पुनरावृत्ति करने को चेष्टा करेंगे। भांगी जाइथिबा संपर्क भांगी जाइथिबा रिलेशनशिप को आउ थे जोड़ीबार प्रवृत्ति आपण के भितर जागृत हो। टेम्परेंस कार्ड आपण के भितर एक परिवर्तन आरंभ कर पारती। टू ऑफ सोर्स आपण को अंध भाव में क्या विश्वास करने को बाध्य करेंगे। आज आपण भितर अंधत्व दूर हम वो सन्देह करने प्रवृत्ति आप छाड़ने प्रतिकार स्वरूप क्लीन 108 थर जप करने दिनचर्य आरंभ करूँ। सिंह राशि कार्ड आसुचान आपण द चैरियट द लवर्स शुभंक पांच शुभ रंग सबुज भाग्य रे 60%। व्यक्तिगत जीवन भल रहा, स्वास्थ्यगत सचेतनतार आवश्यकता नहीं। आर्थिक दिग भल रव रोमांस दिन उपयोग आपे। विद्यार्थी मैंने पाठ पढ़ा मन निजोग करेंगे। आज सप्तम चंद्र को आप कार्ड अनुरूप आसुचार हाँ ना भितर आज शेष हाँ ही करेंगे। निराशार बादल भितर आशा किरण संचारित हो। आज दिन की आपण व्यक्तिगत जीवन पर समर्पित रांगी जा संपर्क को जोड़ी हे आपण भितर जो गोटे व्यतिक्रम जग्रत होता कहाँ करेंगे कि ना करेंगे यहाँ करेंगे कि न करेंगे एमती गोटे बड़ कामटे आज दिन में आपारती आपण को निजक आकर्षित कर संपर्क जोड़े वैवाहिक जीवन संपर्कित किसी शुभ खबर निश्चित भाव ईश्वर द्वारा प्राप्त हो। प्रतिकार स्वरूप ओम घृणी सूर्याय नमः मंत्र को उच्चारण करने सूर्य भगवान को गंगा जल अर्घ्य प्रदान करतु। एवं जीवा कन्या राशि को सेवेन ऑफ सोर्स आसुचंती क्वीन ऑफ पेंटाक्लिस आसुचंती चंद्रमा अवस्थान कर षष्ठ भाव में शुभंग तीन शुभ रंग धला भाग्य रे 50%। व्यक्तिगत जीवन भल रहा, स्वास्थ्यगत सचेतनतार आवश्यकता नहीं। आर्थिक दिग भल रहा, लव रोमांस पे दिन उपयोग आप करेनि। विद्यार्थी मैंने पाठ पढ़ा मन नियोग करेंगे। आज दिन की भौतिक सुख टू बहुत दूर को पलैबे। कर्म आपण जीवनशैली आपण जीवन आद्यंत आज सब कर्मपाई डेडिकेटेड रे विजय स्वाद आपण आज चखे। आज दिन में किसी नुआ आरंभ कर पारती। कहीं आपण को अर्थ प्रदान करें, कहीं आपण को साहस प्रदान करें। निजर लोक मैंने आपण आड़ा हे कहीं आपण को कथा दे कथा रखिए। विशेष भाव नूतन कर्म प्राप्ति सुजोग संजोग ईश्वर आज देखुं। प्रतिकार स्वरूप श्री 108 थर जप करने दिनचर्यार आरंभ करूँ। एवं तुलाशि कार्ड आसुचार 4 ऑफ पेंटाक्लस कार्ड आसुचार 3 ऑफ वैंडस उभय कर्मवादी कार्ड कर्मर कथा कही था। लग्नस्थ शुक्र बुद्ध एवं पंचमस्थ चंद्रमा शुभंक पांच शुभ रंग धला भाग्य रे 60%। व्यक्तिगत जीवन भल रहा, स्वास्थ्यगत सचेतनतार आवश्यकता नहीं। आर्थिक दिग भल रहा, लव रोमांस पे दिन उपयोग आपारे। विद्यार्थी मैंने पाठ पढ़ा मन नियोग करेंगे। द्वादश भाव में रवि मंगल किसी कंट्रोवर्सी कथा कही था व्यक्तिगत जीवन में, किंतु आपन आज आनंदित रे बकेया अर्थ प्राप्त पाई। कहीं आपन को आर्थिक साहय करेंगे जहाँ आप चाहूल निड थी आपणकर अर्थ हो पाए से आप बहुत बेस खुशी रे। थ्री ऑफ वैंडस आज दिन में आपण अपेक्षार अंत घटव जहाँ को अपेक्षा करते से अपेक्षार जो अंत घटू। आज विदेशागत बा दूर आपणार लोक आज निकटतर हे आप ईप्सित इच्छा पूरण हे। प्रतिकार स्वरूप
ମାତଙ୍ଗୀଙ୍କର ଦିବ୍ୟ ସ୍ତୋତ୍ର ପାଠ କରନ୍ତୁ। ଏବେ ବିଛା ରାଶିର କଥା କାର୍ଡ଼ ଆସୁଛନ୍ତି। ବିଛା ରାଶି ପାଇଁ ସେଭେନ୍ ଅଫ୍ ପେଣ୍ଟାକ୍ଲସ୍, ଫୋର୍ ଅଫ୍ ସୋର୍ଡ଼ସ୍, ଇଏ ମଧ୍ୟ କର୍ମବାଦର କଥା କହୁଛନ୍ତି। ଶୁଭଙ୍କ ଆଠ, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ, ଲୋଭ ରୋମାନ୍ସ ସେ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଆପଣଙ୍କର ବହୁତ ବଡ଼ ଲସ୍ରୁ ଆପଣ ବଞ୍ଚିଯାଉଛନ୍ତି। ପ୍ରତିକୂଳତା ଅନୁକୂଳତାରେ ପରିବର୍ତ୍ତନ ହେବ। ଆପଣଙ୍କୁ ଦେଖି ଆଜି କେହି ଛତ୍ରଭଙ୍ଗ ଦେବାର ଅଛି। ଫୋର୍ ଅଫ୍ ସୋର୍ଡ଼ସ୍ ଆପଣଙ୍କ ପାଇଁ ଏକ ନୂଆ ଦିଶା, ନୂଆ ଦିଗ ପ୍ରବର୍ତ୍ତକ କରୁଛନ୍ତି। ଅର୍ଥାତ୍ ଆପଣ ଇମୋସନ୍କୁ ଛାଡ଼ିକି କର୍ମର ଉପରେ ହିଁ ଧ୍ୟାନ ଦେବେ। ଆଜି ପର୍ଯ୍ୟନ୍ତ ଯେଉଁମାନେ ଆପଣଙ୍କୁ ଇମୋସନାଲି ବ୍ଲାକ୍ମେଲ୍ କରୁଥିଲେ ସେମାନେ ଆଜି ଆପଣା ଛାଇଁ ଦୂରେଇ ଯିବେ ଏବଂ ଆପଣ ନିଜର ଜୀବନର ସ୍ୱାଦ ଆଜି ନିଶ୍ଚିତ ଭାବରେ ଚାଖିବେ। କିଛି ସମୟ ପାଇଁ ଆପଣ ନିରବ ରହିଲେ ମଧ୍ୟ ପୁରା ଦିନଟି ଆପଣ ନିରବ ରହିବେନି। ପ୍ରତିକାର ସ୍ୱରୂପ ଓମ୍ ଭୌ ମାୟା ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଏବେ ଧନୁରାଶି, ଧନୁରାଶି ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ, ନାଇନ୍ ଅଫ୍ ପେଣ୍ଟାକ୍ଲସ୍। ଆସ୍ ଅଫ୍ ୱାନ୍ସ ଆଉ ନାଇନ୍ ଅଫ୍ ପେଣ୍ଟାକ୍ଲସ୍ ଉଭୟ ମଧ୍ୟ କର୍ମବାଦୀ ଏବଂ ଇମୋସନ୍ର କଥା ମଧ୍ୟ କହିଥାନ୍ତି। ଲଗ୍ନସ୍ଥ ଶନିକେତୁ, ଦ୍ୱିତୀୟସ୍ଥ ଚନ୍ଦ୍ର, ଶୁଭଙ୍କ ଆଠ, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ, ଲୋଭ ରୋମାନ୍ସ ଏ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆସ୍ ଅଫ୍ ୱାନ୍ସ ଇଏ ଶତ୍ରୁମାନଙ୍କର ମନୋଭାବକୁ ପରିବର୍ତ୍ତନ କରିବାର କଥା କୁହନ୍ତି। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ, ଭୂମି ଭବନ ଏସବୁଥିରେ ଥିବା ବିବାଦୀୟ ପରିସ୍ଥିତି ଦୂରେଇ ଯିବ। ନାଇନ୍ ଅଫ୍ ପେଣ୍ଟାକ୍ଲସ୍ ଆପଣଙ୍କର କିଛି ଗୋଟେ ରୋମାଣ୍ଟିକ୍ ମୋମେଣ୍ଟର କଥା କୁହନ୍ତି, ଭୌତିକ ସୁଖର କଥା କୁହନ୍ତି ଏବଂ ନିଜର ଏକ ସୁଖଦ ମୁହୂର୍ତ୍ତର ଅଭିବ୍ୟକ୍ତି କରିଥାନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ସୁଖଦ ରହିବ ନିଶ୍ଚିତ ଭାବରେ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତି ନମଃ ମନ୍ତ୍ରକୁ ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ମକର ରାଶିକୁ ଯିବା। ମକର ରାଶି ପାଇଁ କାର୍ଡ଼ ଆସୁଛନ୍ତି କିଙ୍ଗ୍ ଅଫ୍ ୱାଣ୍ଡସ୍ ଏବଂ କାର୍ଡ଼ ଆସୁଛନ୍ତି କିଙ୍ଗ୍ ଅଫ୍ ପେଣ୍ଟାକ୍ଲସ୍। ଉଭୟ କର୍ମ ଏବଂ ଭୌତିକ ସୁଖର କଥା କହିଥାନ୍ତି। ଟିକିଏ ନେଗେଟିଭିଟି ମଧ୍ୟ ଆସୁଛନ୍ତି କିଙ୍ଗ୍ ଅଫ୍ ୱାଣ୍ଡସ୍ ଆଉ କିଙ୍ଗ୍ ଅଫ୍ ପେଣ୍ଟାକ୍ଲସ୍। ଶୁଭଙ୍କ ଆଠ, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ, ଲୋଭ ରୋମାନ୍ସ ଏ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମକର ରାଶିର ବ୍ୟକ୍ତିମାନେ ଆଜି ଅର୍ଥ ଆପଣଙ୍କ ପାଖରେ ରହିବ, ଆପଣଙ୍କ ପାଖରେ କର୍ମ ରହିବ, ଆପଣଙ୍କ ପାଖରେ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ରହିବ, ଆପଣଙ୍କର ଯାହା କରିବା ପାଇଁ ଦରକାର ସବୁ କିଛି ରହିବ। ଭୌତିକ ସୁଖର ପାହାଡ଼ ଉପରେ ଆଜି ଆପଣ ବସିବେ, ଅନ୍ୟମାନେ ଆପଣଙ୍କର ପଦାଙ୍କ ଅନୁସରଣ କରିବେ। ଯେଉଁମାନେ ରାଜନୀତି ବ୍ୟକ୍ତି ଅଛନ୍ତି ସେମାନଙ୍କ ପାଇଁ ଆଜି ସୋନେପେ ସୁହାଗା ଭଳି ଦିନଟି, ଅନ୍ୟମାନଙ୍କର ନେତୃତ୍ୱ ନେବାରେ ସଫଳ ହେବେ କିନ୍ତୁ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଆଜି ସ୍ୱାସ୍ଥ୍ୟହାନିର ଯୋଗ ରହିଛନ୍ତି, ତେଣୁକରି ସାମାନ୍ୟ ମହୁ ଆଜି ମାଟିରେ ଢାଳି ଦିଅନ୍ତୁ। ଏବେ କୁମ୍ଭ ରାଶିକୁ ଯିବା। କିଙ୍ଗ୍ ଅଫ୍ ପେଜ୍ ଅଫ୍ ପେଣ୍ଟାକ୍ଲସ୍ ଏବଂ ସେଭେନ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଶୁଭଙ୍କ ଦୁଇ, ଶୁଭରଙ୍ଗ ଧଳା, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ, ଲୋଭ ରୋମାନ୍ସ ଏ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପେଜ୍ ଅଫ୍ ପେଣ୍ଟାକ୍ଲସ୍ ଆଜି କୃଷି କାର୍ଯ୍ୟରେ ଆପଣଙ୍କର ଲାଭର କଥା କହିଥାନ୍ତି। ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇ ବେପାର କରୁଛନ୍ତି ସେମାନଙ୍କର ଆଜି ଲାଭର କଥା କହିଥାନ୍ତି। ସେଭେନ୍ ଅଫ୍ ୱାଣ୍ଡସ୍ କିନ୍ତୁ କ୍ରସ୍ କରିଥାନ୍ତି, ଅର୍ଥାତ୍ ଆପଣ ଆଜି ତରବରିଆ ଭାବରେ କିଛି କାମକୁ ଶେଷ କରିବାକୁ ଚେଷ୍ଟା କରିବେ କିନ୍ତୁ ସେ କାମ ହିଁ ହେବନି। ପ୍ରତିଟି କାମକୁ ଶେଷ କରିବାକୁ ଚାହାନ୍ତୁ ଏଇଟା ଭଲ କଥା, କିନ୍ତୁ ଆପଣ ଆରାମସେ କରନ୍ତୁ, ତରବର ହୁଅନ୍ତୁ ନାହିଁ। ଗୋଟିଏ କାମକୁ ସାରିସାରିଲା ପରେ ଆଉ ଗୋଟିଏ କାମକୁ ଆରମ୍ଭ କରନ୍ତୁ। ଆଜିର ଦିନରେ କୌଣସି ଆର୍ଥିକ ନିଷ୍ପତ୍ତି ଆପଣ ନେବେ ନାହିଁ। ପ୍ରତିକାର ସ୍ୱରୂପ ଏଙ୍ଗ ବୀଜ ମନ୍ତ୍ରକୁ 100 ଥର ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯିବା। ସିକ୍ସ ଅଫ୍ ସୋର୍ଡ଼ସ୍ ଆସୁଛନ୍ତି, ପେଜ୍ ଅଫ୍ ସୋର୍ଡ଼ସ୍ ଆସୁଛନ୍ତି। ଶୁଭଙ୍କ ତିନି, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ, ଲୋଭ ରୋମାନ୍ସ ଏ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏ ସିକ୍ସ ଅଫ୍ ସୋର୍ଡ଼ସ୍ ଆଉ ପେଜ୍ ଅଫ୍ ସୋର୍ଡ଼ସ୍ ଇଏ କର୍ମବାଦର କଥା କହିଥାନ୍ତି ଏବଂ ଇମୋସନ୍ର କଥା କହିଥାନ୍ତି, ଅର୍ଥାତ୍ ନିଜର ଲୋକ ହାତ ଛାଡ଼ି ଦେଉଥିଲା ବେଳେ ଅନ୍ୟମାନେ ଆପଣଙ୍କ ପାଖରେ ସହାୟକ ହେବେ। ନିଜର ଲୋକ ଯେତେବେଳେ ଆପଣଙ୍କୁ ଭୁଲି ଯାଉଛନ୍ତି, ଯେଉଁମାନଙ୍କୁ ଆପଣ ସାହାଯ୍ୟ କରୁଥିଲେ ସେତେବେଳେ ପର ବା ଯେଉଁମାନଙ୍କୁ ଆପଣ କିଛି ସାହାଯ୍ୟ ହେଲ୍ପ ହିଁ କରିନାହାନ୍ତି ସେମାନେ ଆସି ଆପଣଙ୍କର ନିକଟତର ହେବେ। ସିକ୍ସ ଅଫ୍ ସୋର୍ଡ଼ସ୍ ଆପଣଙ୍କ ପାଇଁ ନୂଆ ସୁଯୋଗ ତିଆରି କରିବେ, ନୂଆ ନୂଆ ଲୋକମାନଙ୍କ ସହିତ ସମ୍ପର୍କ ବୃଦ୍ଧି କରିବେ। ପେଜ୍ ଅଫ୍ ସୋର୍ଡ଼ସ୍ କର୍ମର କଥା କହିଥାନ୍ତି, ସବୁ ଦୁଃଖକୁ ଭୁଲି ଆଜି ସୁଖ ଆପଣ ସାଉଁଟିବେ ଏବଂ ଆପଣ
ନିଜ ଭିତରେ ନିଜେ ଖୁସି ରହିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଏଇ ବୀଜ ମନ୍ତ୍ର 108 ଥର ଜପ କରିବା ସହ ସାମାନ୍ୟ ଦହି ଚିନି ଖାଇବା ସହ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। ତେଣୁ ଆଜିର କାର୍ଯ୍ୟକ୍ରମ ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ ଆମେ ବେଳେବେଳେ ଦେଖେ ଯେ ଷ୍ଟଡି ରୁମ୍ରେ ଛୁଆର ମନ ପାଠରେ ଲାଗେନି। ଯଦି ପାଠରେ ଲାଗୁନି ଗୋଟେ କାମ କରନ୍ତୁ, ତାକୁ ଆପଣ ଉତ୍ତର ପୂର୍ବ ଉତ୍ତରକୁ କିମ୍ବା ପୂର୍ବକୁ ତା'ର ଷ୍ଟଡି ଟେବୁଲକୁ ଏମିତି ଭାବେ ରଖନ୍ତୁ ଯେମିତି ସେ ଉତ୍ତରକୁ କିମ୍ବା ପୂର୍ବକୁ ମୁହଁକରି ପାଠ ପଢ଼ିବ, ଏବଂ ତା'ର ଟେବୁଲ ଉପରେ ସବୁବେଳେ ଗୋଟେ ପାଣିର ବଟଲ୍ଟିଏ ରଖନ୍ତୁ, ଏବଂ ତା'ର ଯେଉଁ ପେନ୍ ଅଛି ସେ ପେନ୍କୁ ଆପଣ ପ୍ରତି 7 ଦିନରେ କିମ୍ବା 15 ଦିନରେ ଚେଞ୍ଜ କରାନ୍ତୁ, ତା'ର କଲର୍କୁ ଚେଞ୍ଜ କରାନ୍ତୁ। ଏଇଟା ଥିଲା ଆଜି କାର୍ଯ୍ୟକ୍ରମ, ସମୟ ଯେ ସୋକୁ ଏଣ୍ଡ ଅପ୍ କରିବାକୁ ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ରହୁଛି, ନମସ୍କାର।